ଭାରତର କରୋନା ଟିକାକୁ ପଡ଼ୋଶୀ ଚୀନର ଉଚ୍ଚ ପ୍ରଶଂସା। ଆନ୍ତର୍ଜାତିକ ବଜାର ପାଇଁ ଭାରତୀୟ ଟିକା ଆଣିଛି ଶୁଭ ଖବର। ବିଶ୍ୱରେ ଚୀନ ପ୍ରସ୍ତୁତ ଟିକାକୁ ବାଜି ମାରି ନିଜର ପଲିଟିକାଲ ବ୍ରାଣ୍ଡ ପ୍ରତିଷ୍ଠା କରିପାରେ ଭାରତ। ଭାରତର ଟିକା ଚୀନ ପ୍ରସ୍ତୁତ ଟିକାଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଲେଖିଛି ଗ୍ଲୋବାଲ ଟାଇମ୍ସ। ଟିକା ଗବେଷଣା ଏବଂ ବିକାଶରେ ଭାରତ ଚୀନର ସମକକ୍ଷ ଏବଂ ଉତ୍ପାଦନରେ ପାଶ୍ଚାତ୍ୟ ଦେଶଠୁ ଆଗରେ। ଭାରତରେ ପ୍ରସ୍ତୁତ ତଥା ଉତ୍ପାଦିତ କୋଭିଡ ଟିକା ଦେଶ ଭିତରେ ରାଜନୈତିକ ବିରୋଧର ଶିକାର ହୋଇଥିବା ବେଳେ ପଡ଼ୋଶୀ ତଥା ଏବେ ଭାରତର ଶତ୍ରୁ ପାଲଟିଥିବା ଦେଶ ଚୀନରେ କିନ୍ତୁ ପାଇଛି ଉଚ୍ଚ ପ୍ରଶଂସା। ନିକଟରେ ଚୀନର ସରକାରୀ ଖବରକାଗଜ ତଥା ଚାଇନିଜ କମ୍ୟୁନିଷ୍ଟ ପାର୍ଟିର ମୁଖପତ୍ର ଗ୍ଲୋବାଲ ଟାଇମ୍ସରେ ଏ ସମ୍ପର୍କରେ ପ୍ରକାଶିତ ହୋଇଛି ଏକ ନିବନ୍ଧ। ନିବନ୍ଧରେ ଚୀନର ବିଭିନ୍ନ ଗବେଷକଙ୍କ ମତକୁ ଉଦ୍ଧାର କରି କୁହାଯାଉଛି, ଭାରତ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଚୀନ ପ୍ରସ୍ତୁତ ଟିକା ତୁଳନାରେ କୌଣସି ଗୁଣରେ କମ୍ ନୁହେଁ। ଭାରତର ଗବେଷଣା ଏବଂ ବିକାଶ ବା R&D କ୍ଷମତା ମଧ୍ୟ ଉଚ୍ଚସ୍ତରର ଏବଂ ଉତ୍ପାଦନରେ ବିଭିନ୍ନ ପାଶ୍ଚାତ୍ୟ ଦେଶଗୁଡ଼ିକଠାରୁ ବେଶ୍ ଆଗରେ ବୋଲି ଜିଲିନ୍ ୟୁନିଭର୍ସିଟି ସ୍କୁଲ ଅଫ୍ ଲାଇଫ୍ ସାଇନ୍ସର ପ୍ରଫେସର ଜିଆଙ୍ଗ ଚୁଣ୍ଡଲାଇଙ୍କ ମତକୁ ଉଦ୍ଧାର କରି ଲେଖିଛି ଗ୍ଲୋବାଲ ଟାଇମ୍ସ। ପ୍ରଫେସର ଜିଆଙ୍ଗ ଏକଦା କୋଭାକ୍ସିନ୍ ଟିକାର ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ପରିଦର୍ଶନ କରିଥିଲେ। ଚୀନର ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତ କରୋନା ଟିକା ପ୍ରସ୍ତୁତ କରିବା ବିଶ୍ୱ ବଜାର ପାଇଁ ଏକ ଶୁଭ ଖବର। ଚୀନ ଟିକା ସହିତ ମୁକାବିଲା କରି ଭାରତ ବିଶ୍ୱରେ ନିଜର ରାଜନୈତିକ ଏବଂ ଅର୍ଥନୈତିକ ପ୍ରଭାବ ବୃଦ୍ଧି କରିବାକୁ ଚାହୁଁଛି ବୋଲି ମଧ୍ୟ କୁହାଯାଇଛି। ଶ୍ରମ ମୂଲ୍ୟ ଶସ୍ତା ରହିବା ସହିତ ଭଲ ସୁବିଧା ସୁଯୋଗ ଥିବାରୁ ଭାରତ ବିଶ୍ୱର ସବୁଠୁ ବଡ଼ ଟିକା ନିର୍ମାତା ହୋଇପାରିଛି ଏବଂ ସେଥିପାଇଁ ଟିକାର ମୂଲ୍ୟ ମଧ୍ୟ କମ୍ ରହିଛି ବୋଲି ଲେଖିଛି ଗ୍ଲୋବାଲ ଟାଇମ୍ସ। ଚୀନର ସିନୋଫାର୍ମ କମ୍ପାନୀ ଦ୍ୱାରା ପ୍ରସ୍ତୁତ ସିନୋଭାକ୍ ଟିକା ଅତି ବିପଦଜନକ ବୋଲି ନିକଟରେ ପ୍ରକାଶ କରିଥିଲେ ଚୀନର ଜଣେ ଗବେଷକ। ଏବେ ଗ୍ଲୋବାଲ ଟାଇମ୍ସ ଦ୍ୱାରା ଭାରତୀୟ ଟିକାର ପ୍ରଶଂସାରୁ ଜଣାପଡ଼ୁଛି ବିଶ୍ୱରେ ବୃଦ୍ଧି ପାଉଥିବା ଭାରତର ପ୍ରଭାବକୁ ସାମ୍ନା କରିବା ପାଇଁ ଚୀନ ପରୋକ୍ଷରେ ନିଜ ଅକ୍ଷମତା ସ୍ୱୀକାର କରିସାରିଲାଣି। ଭାରତ ପ୍ରସ୍ତୁତ ଟିକା ପାଇଁ ଏବେ ବିଶ୍ୱର ବିଭିନ୍ନ ଦେଶ ସମେତ ନେପାଳ, ବାଂଲାଦେଶ ଏବଂ ଅନ୍ୟ ପଡ଼ୋଶୀ ଦେଶଗୁଡ଼ିକ ଇଚ୍ଛୁକ ଥିବାରୁ ନିଜ ପ୍ରସ୍ତୁତ ଟିକାକୁ ନେଇ ଏବେ ଚିନ୍ତିତ ହୋଇପଡ଼ିଛି ଚୀନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।